ଉପସ୍ଥିତ ଅଛନ୍ତି ଏ ପାରାଦୀପ ଗଡ଼ ମଣ୍ଡଳର ସଭାପତି ଆମର ବାବୁନି ଭାଇ ଗଗନ ବିହାରୀ ରାଉତ ମହାଶୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ବାମ ପାର୍ଶ୍ୱରେ ଆମର ଦିଲ୍ଲୀପ ଭାଇ ଏବଂ ଇଏ ପଞ୍ଚାୟତର ପିଏସ୍ ମେମ୍ବର ଆମର ବଡ଼ା ଭାଇ ପବିତ୍ର ସେଠୀ ମହାଶୟ, ଏବଂ ଉପସ୍ଥିତ ଅଛନ୍ତି ପଞ୍ଚାୟତର ପ୍ରମୁଖ ଦିବାକର ସାହୁ ମହାଶୟ, ସହପ୍ରମୁଖ ନିତ୍ୟାନନ୍ଦ ବେହେରା ମହାଶୟ, ଏବଂ ଏ ପଞ୍ଚାୟତର ଆମ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଆମର ଉପସ୍ଥିତ ଅଛନ୍ତି ବାବୁ ରଞ୍ଜନ ପ୍ରଧାନ ମହାଶୟ, ଏବଂ କୋଠି ପଞ୍ଚାୟତର ସଭାପତି ଅଛନ୍ତି ପଛରେ ସୁଶାନ୍ତ ସ୍ୱାଇଁ ମହାଶୟ, ପ୍ରତାପ ନାୟକ ମହାଶୟ, ଏବଂ ଉପସ୍ଥିତ ଅଛନ୍ତି ଆମର ପବି ଭାଇ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ମଞ୍ଚାସୀନ ନେତୃମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ଗୁରୁଜନମାନେ, ମାତୃଶକ୍ତି, ଯୁବକ ବନ୍ଧୁମାନେ, କୁନି କୁନି ପିଲାମାନେ, ଏବଂ ଏ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ପୂଜା କମିଟିର ସମସ୍ତ ସଦସ୍ୟମାନେ, ସମସ୍ତଙ୍କୁ ମା ଦୁର୍ଗା ପୂଜା ଉପଲକ୍ଷେ, ଆଜି ପବିତ୍ର ମହାନବମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶାରଦୀୟ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ। ଶକ୍ତି ମା ଦୁର୍ଗାକୁ ଆମେ ସବୁବେଳେ ଆରାଧନା କରିଥାଉ। ଯେତେବେଳେ ଆମେ କୌଣସି ନା କୌଣସି କାର୍ଯ୍ୟ ହାସଲ ପାଇଯାଉ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁବେଳେ ମା ଦୁର୍ଗାକୁ ଆମେ ଆରାଧନା କରୁ, ଉପାସନା କରୁ। ଇଏ ଯୁଗେ ଯୁଗେ ଅଛି। ଯଦି ଆମେ ଦେଖିବା, ଇତିହାସକୁ ଦେଖିବା, ଛତ୍ରପତି ଶିବାଜୀ ଯେତେବେଳେ ମୋଗଲମାନଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଥିଲେ, ସେତେବେଳେ ଉପାସନା କରିଥିଲେ ମା ଦୁର୍ଗାକୁ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ବାହାରିଲେ ରାବଣକୁ ବଧ କରିବା ପାଇଁ, ଲଙ୍କା ବିଜୟ ପାଇଁ ଯେତେବେଳେ ବାହାରିଲେ ରାବଣକୁ ନିଧନ କରିବା ପାଇଁ, ସେତେବେଳେ ମା ବନ ଦୁର୍ଗାକୁ ସ୍ତୁତି କରି ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ। ଏବଂ ମହାଭାରତ ଯୁଦ୍ଧରେ ଯଦି ଆପଣମାନେ ଦେଖିବେ, ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଉପଦେଶ ଦେଇଥିଲେ ମହାଭାରତ ଯୁଦ୍ଧର ଆରମ୍ଭ କରିବା ପୂର୍ବରୁ ମା ଦୁର୍ଗାଙ୍କୁ ଆରାଧନା କରିବା ପାଇଁ। ତେଣୁ ମା ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ। ମା ଦୁର୍ଗାଙ୍କ ପାଖରେ ଦିବ୍ୟ ଶକ୍ତି ଅଛି। ଆମେ ଯେକୌଣସି କାର୍ଯ୍ୟକୁ ଯିବା, ଏ ଦିବ୍ୟ ଶକ୍ତିର ଆବଶ୍ୟକତା ଅଛି। ସେଥିପାଇଁ ମା ଦୁର୍ଗାକୁ ଆରାଧନା କରନ୍ତି, ଉପାସନା କରନ୍ତି। ଏବଂ ମା ଦୁର୍ଗା ହେଉଛନ୍ତି ନାରୀ ଜାତିର ଅଂଶ ବିଶେଷ। ଏଇ ଦୁର୍ଗା ପୂଜା ମନେ ପକାଇ ଦିଏ ଆମକୁ ମାତୃଶକ୍ତିର ଅବଦାନ, ନାରୀଙ୍କ ପ୍ରତି ଥିବା ସମାନ ବୋଧର ଅବଦାନକୁ ମନେ ପକାଇ ଦେଇଥାଏ ସବୁବେଳେ ପାଇଁ ଏ ଦୁର୍ଗା ପୂଜା। ଏବଂ ଶାସ୍ତ୍ର ହଉ, ପୁରାଣ ହଉ, ସବୁଥିରେ ଅଛି, ଯେତେବେଳେ ଆମେ ମହିଳାଙ୍କୁ ସମ୍ମାନ କରିବା, ତାଙ୍କୁ ଉଚିତ ମର୍ଯ୍ୟାଦା ଦେବା, ସେଠି ଦେବତା ଆବିଷ୍କାର ହୁଅନ୍ତି। ଏବଂ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଥିବା, ପ୍ରାୟ ସବୁ ଲୋକ ଜାଣିଥିବା, ଯେତେବେଳେ ଧରା ପୃଷ୍ଠରେ ପାପର ଭାର ବଢ଼େ, ସେତେବେଳେ ମା ଧରା ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ଆମର ଅଧର୍ମ ଉପରେ ଧର୍ମ ପ୍ରତିଷ୍ଠା କରିବା ପାଇଁ,